ଭାଇ ଓ ଭଉଣୀମାନେ ମନେ ଅଛି ତ ସେଦିନ ସେ ଝିଅଟି କ'ଣ କହିଥିଲା ଦେଖନ୍ତୁ ଭିଡ଼ିଓଟା। ହଁ ମୁଁ ତା ସହିତ ହିଁ କଥା ହେଇଛି। କହିଲେ ଆପଣଙ୍କୁ ତାପରେ କଣ ହେଲା ସେ କଣ ପଚାରିଥିବେ? ସିଏ ମତେ କହିନି ନା, ମୁଁ ତାକୁ ପଚାରିଛି। ସେ କଥା ତୁ ସେନ୍ସଲେସ୍ ହେଇ ପଡ଼ିଗଲୁ, ତାପରେ ମେଡ଼ିକାଲ ଅଲଗା ଅଲଗା ସିଚୁଏସନ୍ ପଳେଇଲା। ମୁଁ ତା ସହିତ କଥା ହିଁ ହେଇନି, କଣ ହେଇଛି କଣ ନାହିଁ ମୁଁ ପଚାରିନି। ଆପଣ ସେନ୍ସଲେସ୍ ହେଲେ ତାପରେ ପୁଣି ଠିକ ହେଇକି ଫେରିଲେ, ତାପରେ ଆଉ ପଚାରିନାହାନ୍ତି ଘଟଣା କଣ ହେଲା? ଘଟଣା କଣ ହେଇଛି? ଆପଣ ଜାଣିଛନ୍ତି ସୌମ୍ୟଙ୍କର ମୃତ୍ୟୁ ହେଇଯାଇଥିଲା, ଲୋକ ବାଡେଇ ବାଡେଇ ମାରି ଦେଇଛନ୍ତି। ତାକୁ ବାଡ଼େଇ ମାରିନାହାନ୍ତି, ଏଇଟା ଠିକ କଥା ନୁହଁ। ତାକୁ ଲୋକ ବାଡ଼େଇକି ମାରି ନାହାନ୍ତି। ଯଦି ବାଡ଼େଇକି ମାରିଥିଲା ତାକୁ ମାରି ଦେଇଥାନ୍ତେ, ସେଇ ସ୍ପଟ୍ ଡେଟ୍ ତାର ହେଇଯାଇଥାନ୍ତା। ତାକୁ ଲୋକ ବାଡ଼େଇକି ମାରି ନାହାନ୍ତି, ଏଇଟା ହଉଛି ମିଛ କଥା। ତ ବାକି ରହିଲା ଯୋଉ କେମିତି ମଲେ ସେଟା ତ ପୋଷ୍ଟମର୍ଟମରୁ ଜଣା ପଡିବ ନା। ସେଟା ଲୋକ ତାକୁ ବାଡ଼େଇଥିଲେ ମାରି ଦେଇଥାନ୍ତେ। ପୋଲିସ ଥିଲା ନା, ପୋଲିସ ଆସିଲେ ତାକୁ ନେଇକି ଗଲା, ତା ଭ୍ୟାନରେ ନେଇକି ଯାଇଛି। ତ ସେ ଠିକ ଥିଲା। କ'ଣ କ'ଣ କହିଥିଲା ସେଦିନ ମନେ ଅଛି ତ? ସେ ଯାହା କହୁଥିଲା ନିହାତି ମନେ ରହିବ, ସମସ୍ତଙ୍କର ନିହାତି ମନେ ରହିବ। କେହି କେବେ ଭୁଲି ପାରିବେ ନାହିଁ। ଏମାନଙ୍କୁ କେବେ ରଙ୍ଗ ଦିଆଯିବ ସେଇଟା ଅପେକ୍ଷା। 18 ଜଣ ଜେଲର ରହି ସାରିଲେଣି, ବାକି ରହିଲେ ଆଉ କିଛି ଜଣ। ଏମାନଙ୍କୁ ଲଗେଇକି ଆଉ କିଛି ଜଣ ବାକି ରହିଲେ। ସମୟକୁ ଅପେକ୍ଷା ଆଉ।